ଓଡ଼ିଆ ଧାରାବାହିକ ତୋରି ପାଇଁ ତ ପାଇଁ ତୋରି ପେନ୍ ଟୁ ପେନ୍ ର 30 ଜାନୁଆରୀ 2026 ଶୁକ୍ରବାରର କାହାଣୀ ସାରାଂଶ ଏଠାରେ ଦିଆଗଲା। ଧାରାବାହିକର ବର୍ତ୍ତମାନର ମୋଡ଼ ଅନୁଯାୟୀ କାହାଣୀ ଏକ ରୋମାଞ୍ଚକର ସ୍ଥିତିରେ ପହଞ୍ଚିଛି। ଆଜିରରେ ମୁଖ୍ୟତଃ ନିମ୍ନଲିଖିତ ଘଟଣାଗୁଡ଼ିକ ଉପରେ ଗୁରୁତ୍ୱ ଦିଆଯାଇଛି। ଆଜିର ମୁଖ୍ୟ ଆକର୍ଷଣ ମାଧବୀ ଓ ନିଶାଙ୍କ ଷଡ଼ଯନ୍ତ୍ର। ମାଧବୀ ଏବଂ ନିଶା ପରିବାରରେ ନିଜର ପ୍ରଭାବ ବିସ୍ତାର କରିବା ପାଇଁ ଏକ ନୂଆ ଯୋଜନା କରୁଛନ୍ତି। ପୂର୍ବରେ ନକଲି ସାପକୁ ନେଇ ଯେଉଁ ହଇଚଇ ସୃଷ୍ଟି ହୋଇଥିଲା ତାର ପ୍ରଭାବ ଏବେ ବି ଜାରି ରହିଛି। ମାଧବୀ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆର୍ଯ୍ୟନ ଓ ସାନ୍ଧ୍ୟାଙ୍କ ସମ୍ପର୍କ। ଆର୍ଯ୍ୟନ ଏବଂ ସାନ୍ଧ୍ୟାଙ୍କ ମଧ୍ୟରେ ଥିବା ଭୁଲ ବୁଝାମଣାକୁ ଦୂର କରିବା ପାଇଁ ସାନ୍ଧ୍ୟା ଚେଷ୍ଟା କରୁଛନ୍ତି, କିନ୍ତୁ ବିରୋଧୀ ପକ୍ଷ ସେମାନଙ୍କୁ ଏକାଠି ହେବାକୁ ଦେଉନାହାନ୍ତି। ଘରୋଇ କଳି। ପରିବାରର ବଡ଼ବଡ଼ିଆମାନଙ୍କ ମଧ୍ୟରେ କିଛି ପୁରୁଣା ରହସ୍ୟକୁ ନେଇ ବାର୍ତ୍ତାଳାପ ହେଉଛି, ଯାହା ଆଗାମୀ ଦିନରେ କାହାଣୀରେ ବଡ଼ ପରିବର୍ତ୍ତନ ଆଣିପାରେ। ସାରାଂଶ। ଆଜିରରେ ଦେଖିବାକୁ ମିଳିବ କି ମାଧବୀ କିପରି ଚତୁରତାର ସହ ପରିବାର ସଦସ୍ୟଙ୍କ ମନ ଜିତିବାକୁ ଚେଷ୍ଟା କରୁଛନ୍ତି, ଯାହା ଫଳରେ ତାଙ୍କ ବିରୁଦ୍ଧରେ କେହି ସନ୍ଦେହ ନ କରନ୍ତି। ଅନ୍ୟପଟେ ସାନ୍ଧ୍ୟା ନିଜର ସଚ୍ଚୋଟତା ପ୍ରମାଣ କରିବାକୁ ଯାଇ କିଛି ନୂଆ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।